ଯଦି କଥା ହେବା ଦ୍ୱାରା ସମ୍ପର୍କ ବଞ୍ଚିଯାଉଛି, ତେବେ କେବେ ବି ଚୁପ୍ ରହି ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ। ଭରସା ଏମିତି ଗୋଟିଏ ଜିନିଷ, ଯାହା କୌଣସି ମଣିଷ ପାଖରୁ ଆମେ ଜିତିଥାଉ, ପାଇନଥାଉ। ଇଏ ଏମିତି ଗୋଟେ ଧନ, ଏମିତି ଗୋଟେ ସମ୍ପତ୍ତି, ଯେଉଁଟାକୁ କମେଇ ପାରିବାନି, ଅନ୍ୟମାନଙ୍କ ଠାରୁ ପାଇପାରିବା ଆମେ। ତୁ ଯେତେ ବି ଅଭିମାନ କରେ, ମୋତେ ମଞ୍ଜୁର ଅଛି। କିନ୍ତୁ ଗୋଟିଏ ଜିନିଷ ମନେ ରଖିବୁ, ତୋ ଭଲ ପାଇବାରେ ଯେମିତି କୌଣସି ମିଳାମିଶା ନଥାଏ। ସବୁବେଳେ କେବଳ ମଣିଷମାନେ ହିଁ ଭୁଲ ହୁଅନ୍ତିନି, ବେଳେବେଳେ ସମୟ ବି ଭୁଲ ହୋଇଥାଏ। ଯଦି ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛ, ତେବେ ନିଜ କର୍ମ ଉପରେ ବିଶ୍ୱାସ କର। ଭାଗ୍ୟ ଉପରେ ବିଶ୍ୱାସ କରୁଥିବା ଲୋକ ସବୁବେଳେ ହାରି ଯାଇଥାନ୍ତି। ଶୀଘ୍ର ଉଠିବା ସବୁବେଳେ ଭଲ ହୋଇଥାଏ, ଯେମିତିକି ସିଏ ନିଦରୁ ହଉ, ଗର୍ବରୁ ହଉ କିମ୍ବା ଅହଙ୍କାରରୁ ହଉ। ଅଫସୋସର କଥା, ବୃକ୍ଷ କେବଳ ଆମକୁ ପ୍ରଶ୍ୱାସ ନେବାରେ ଆଉ ନିଶ୍ୱାସ ଛାଡ଼ିବାରେ ସାହାଯ୍ୟ କରନ୍ତି। ଯଦି ସେ ପଇସା ଦେବା ଷ୍ଟାର୍ଟ କରିଥାନ୍ତା, ତେବେ ପୃଥିବୀ ପୃଷ୍ଠରେ ମଣିଷଠୁ ଅଧିକ ବୃକ୍ଷ ଥାନ୍ତେ। କୌଣସି ପରିସ୍ଥିତିରେ କାହାର ଘାଟା ହୋଇ ସେ ମଣିଷକୁ ହରାନ୍ତୁ ନାହିଁ। ଯଦି ପାରୁଛନ୍ତି, ସେ ମଣିଷକୁ ଟିକେ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ଯେବେ ଆମେ ଅନ୍ୟମାନଙ୍କ ପ୍ରତି ନିଜ ମନରେ ଭଲ ଭାବନା ରଖିବା, ସେତେବେଳେ ଭଲ ଜିନିଷ ମଧ୍ୟ ଆମ ଜୀବନରେ ଆସିବ ଆଉ ଏଇଟା ହେଉଛି ପ୍ରକୃତିର ନିୟମ। ଯେବେ ଆମକୁ ଜୀବନରେ କ'ଣ କରିବାର ଅଛି, ସେ ରାସ୍ତା ବୁଝା ପଡ଼ିଥାଏ, ଠିକ୍ ସେଇ ସମୟ ବେଳକୁ ଜୀବନର ସଞ୍ଜ ନଇଁ ଯାଇଥାଏ। ଦୁନିଆର ସବୁଠୁ ଧନବାନ ମଣିଷ ସେଇ ଲୋକ ହୋଇଥାଏ, ଯିଏ ନିଜର ହସ ବାଣ୍ଟି ଅନ୍ୟମାନଙ୍କର ହୃଦୟ ଜିତିଯାଏ। କେବେ ବି ଡର ନାହିଁ କି ଚିନ୍ତା କର ନାହିଁ। ଯଦି ଦୁନିଆ ବି ତୁମର ବିପରୀତ ଦିଗରେ ଅଛନ୍ତି, ତମେ ସେଇ ରାସ୍ତାରେ ଚାଲ, ଯେଉଁ ରାସ୍ତା ସଚ୍ଚା ଆଉ ସାଫ ଅଛନ୍ତି। ଜାଣିବା ଶୁଣିବା ଲୋକ ହେବାର ଏଇ ଗୋଟିଏ ହିଁ ଅଫସୋସ ରହିଯାଏ। ମନ ଭିତରେ, ହୃଦୟ ଭିତରେ କେତେ ବି ଆଶା, କେତେ ବି ସ୍ୱପ୍ନ ଥାଉ, ସବୁ ଆଶା ସ୍ୱପ୍ନରେ ହିଁ ରହିଯାଏ। ଦୁର୍ବଳ ଲୋକ ସବୁବେଳେ ବଦଲା ନେବା ପାଇଁ ଚେଷ୍ଟା କରନ୍ତି ଆଉ ସବଳ ଲୋକ ସେମାନଙ୍କୁ କ୍ଷମା କରିଦିଅନ୍ତି। କିନ୍ତୁ ବୁଦ୍ଧିମାନ ଲୋକ ସବୁ ଜିନିଷକୁ ଅଣଦେଖା କରିଦିଅନ୍ତି। ଯଦି ଆମେ କାହା ଉପରେ ଭରସା କରିଥିବା ଆଉ ବିଶ୍ୱାସ କରିଥିବା ଆଉ ସେ ମଣିଷ ଯଦି ବିଶ୍ୱାସ ଆଉ ଭରସା ଭାଙ୍ଗି ଦେଉଛି, ତାଠୁ ବଡ଼ ଥାପଡ଼ ଜୀବନରେ ଆଉ କିଛି ହେଇନଥାଏ। ଆଜି ପର୍ଯ୍ୟନ୍ତ ବେଷ୍ଟ ଲୋକ କେବଳ ସେଇ ଲୋକ ହେଇପାରିଛି, ଯିଏ ଯେଉଁ ରାସ୍ତାଟା ଭାବିଛି ତା ଜୀବନରେ ଆଗକୁ ଯିବା ପାଇଁ, ସେ ରାସ୍ତା ଯଦି କଠିନ ରାସ୍ତା ହୋଇଛି। ଯେବେ ତୁମର ପରିସ୍ଥିତି ଖରାପ ଥାଏ, ସେଇ ମଣିଷମାନେ ମଧ୍ୟ ତମ ଉପରେ ପଡ଼ି କଥା ହୁଅନ୍ତି, ଯେଉଁମାନଙ୍କ ତମ ଆଗରେ ଦିନେ 2 ଟଙ୍କାର ଔକାତ ନଥିଲା। କଥା ସେଇ ଲୋକ ସହ ହୁଅ, ଯିଏ ତୁମ ସହ କଥା ହେବା ପାଇଁ ଚାହୁଁଛି, ସେଇ ଲୋକ ସହ ନୁହଁ, ଯିଏ ତୁମକୁ ଇଗ୍ନୋର କରୁଛି। ଏଇ କଥା ଭାବି ଜୀବନରେ ସବୁବେଳେ ଖୁସି ହେବାକୁ ଚେଷ୍ଟା କର। ଯାହା ଅତୀତରେ ଘଟିଯାଇଛି, ଭଲ ଘଟିଯାଇଛି। ଆଉ ଯାହା ବର୍ତ୍ତମାନରେ ଘଟୁଛି, ଭଲ ମଧ୍ୟ ଘଟୁଛି। ଆଉ ଯାହା ଭବିଷ୍ୟତରେ ଘଟିବ, ଭଲ ମଧ୍ୟ ଘଟିବ। ଯେଉଁ ଲୋକ ଅନ୍ୟମାନଙ୍କ ଖୁସିରେ ନିଜ ଖୁସି ଦେଖିବାର ଗୁଣ ଶିଖିଯାଇଛି, ବିଶ୍ୱାସ କରନ୍ତୁ, ସେଇ ମଣିଷ ତା ଜୀବନରେ କେବେ ଦୁଃଖୀ ହେଇପାରିବନି। ଆମ ଶରୀର ବି ଆମର ସାଥ ଦବନି, ତ କେଉଁ ଜିନିଷକୁ ନେଇ ଆମେ ଅହଙ୍କାର ଆଉ ଗର୍ବ କରିବା? ସେଥିପାଇଁ ଅନ୍ୟମାନଙ୍କ ସହ ହସ ଖୁସିରେ ଜୀବନ ହିଁ ବିତେଇ ଦେବା ଜୀବନର ଲକ୍ଷ୍ୟ ହେବା ଦରକାର। ଜୀବନରେ ଟିକେ ଉପରକୁ ଯିବା ପାଇଁ ହେଲେ ଭଲ ସାଙ୍ଗମାନଙ୍କର ଆବଶ୍ୟକତା ରହିଛି। ଆଉ ଜୀବନରେ ଯଦି ବହୁତ ଉପରକୁ ଯିବା ପାଇଁ ଚାହୁଁଛେ, ତେବେ ଭଲ ଶତ୍ରୁମାନଙ୍କର ବି ଆବଶ୍ୟକତା ରହିଛି। ତୁମେ କେବଳ ପଇସା କମେଇବା ଶିଖ, ଲୋକମାନେ ଆଉ ସମୟ ସବୁ ତମ ସାଥିରେ ରହିବ। ବେଳେବେଳେ କେଉଁ ମଣିଷମାନଙ୍କ ପାଇଁ ଆମେ ଏତେ ବି ଆବଶ୍ୟକ ହେଇନଥାଉ, ଯେତିକି ଆମେ ନିଜକୁ ଭାବି ଦେଇଥାଉ। ଆଜିକାଲିର ଦୁନିଆରେ ଖୁସିରେ କେବଳ ସେଇ ମଣିଷ ଅଛି, ଯିଏ ଅନ୍ୟମାନଙ୍କ ନାହିଁ, ନିଜର ଖୁସିରେ ମତଲବ ରଖିଛି। ମୋ ଅନୁଭବରୁ ମୁଁ କହୁଛି, ଜୀବନ ମୋତେ ଗୋଟିଏ ଜିନିଷ ଶିଖେଇଛି, ଭଲ ପାଅ କିମ୍ବା ସାଙ୍ଗସାଥିରେ ରୁହ, କିନ୍ତୁ ଭରସା, ବିଶ୍ୱାସ କେବେ ବି କାହାଠୁ ରଖିବ ନାହିଁ। କେଉଁ ମଣିଷ ବି ତା ଜୀବନରେ ସବୁ କିଛି ପାଇଯାଇନି। କିଛି ପାଇବା ଆଶାରେ ମଣିଷ କିଛି ହରେଇ ଚାଲିଛି। ଯେଉଁ ମଣିଷକୁ ଜଣା ଅଛି କି ଏକା ରହିବାର କଷ୍ଟ କ'ଣ, ସେଇ ମଣିଷ ସବୁବେଳେ। ଅନ୍ୟମାନଙ୍କର ଅସୁବିଧାରେ ତା ପାଖରେ ଠିଆ ହୋଇଥାଏ। କିଏ କେଉଁ ପ୍ରକାର ମଣିଷ, ସବୁ କିଛି ଜଣାଅଛି ଆମକୁ। ଚୁପ୍ ରହିଛି, ୟାର ମତଲବ ମୁଁ ଅନ୍ଧ ନୁହଁ। କେବଳ ସେଇ ଲୋକମାନଙ୍କର ହୃଦୟ ଭାଙ୍ଗି ଯାଇଥାଏ, ଯେଉଁ ଲୋକମାନେ ଅନ୍ୟମାନଙ୍କର ହୃଦୟ ରଖିବାକୁ ଆପ୍ରାଣ ଚେଷ୍ଟା।